ପରମ ପ୍ରେମମୟ ପରମ କାରୁଣିକ ସେହି ପରମାତ୍ମା ଈଶ୍ୱରଙ୍କର ପଦାମ୍ବୁଜରେ ଆଜିର କଥାବସ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ କୋଟି କୋଟି ଅନନ୍ତ କୋଟିବାର ମାନସିକ ଭାବରେ ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ ତତ୍ପରେ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ସପ୍ରିୟମ ଗୁରୁସ୍ୱାମୀ ପ୍ରଣାମ ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ଆଲୋଚନା ଜାରି ରଖିଥିଲେ ଯେ ଆନନ୍ଦ ପ୍ରାପ୍ତିର ସାଧନ କେମିତି ହେବ କରିବା ଦରକାର, ଆମେ ଆନନ୍ଦ କେମିତି ପାଇବା, ଏ ସମ୍ପର୍କରେ ଆଲୋଚନା କରୁ କରୁ ଯିଏ ଭକ୍ତ, ଯିଏ ଶିଷ୍ୟ, ଯିଏ ଅନୁଗତ, ଯିଏ ଆଶ୍ରିତ, ଯିଏ ପ୍ରକୃତରେ ମାନବ, ସିଏ କେବେ ସତ୍କର୍ମ କରି ଆସିଛି ବୋଲି ଦିନ ମାପିବା ଉଚିତ ନୁହେଁ। ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିଥିଲେ। ଦିନ ମାପିଲେ କ'ଣ ହୁଏ? ମଣିଷ ସ୍ୱାର୍ଥପର ହୋଇଯାଏ, ହିଂସୃକ ହୋଇଯାଏ। ସ୍ୱାର୍ଥପର ମଣିଷ ହିଁ ଦିନ ମାପେ ଯେ ମୁଁ ଏତିକି କର୍ତ୍ତବ୍ୟ କରିଛି, ମୋତେ ଏତିକି ଫଳ ମିଳିବା ଦରକାର, କିନ୍ତୁ ମୋତେ ସେତିକି ଫଳ ମିଳିଲା ନାହିଁ, ସେ ଦୁଃଖ ପ୍ରକାଶ କରେ। ତେବେ ମୁଁ କହିଛି ଯେ ଜୀବର ଅଧୀନରେ କର୍ମ ଅଛି, ଦୈବ ଅଧୀନରେ ଫଳ ଅଛି। ଜୀବ କର୍ମ କରି ଚାଲିବା ଉଚିତ ନିରବଚ୍ଛିନ୍ନ ଭାବରେ, ନିଃସ୍ୱାର୍ଥପର ଭାବରେ, ଈଶ୍ୱରଙ୍କୁ ଭରସା କରି। କିନ୍ତୁ କର୍ମ କରିଛି ଯେତେବେଳେ ଫଳ ନିଶ୍ଚିତ ଫଳିବ, ଏଇ ଆତ୍ମଜ୍ଞାନକୁ ବୁଝିଗଲା ପରେ ଏଇ ସାଙ୍ଗେ ସାଙ୍ଗେ ମୋତେ ଫଳ ମିଳୁ ଏ କଥା କେବେ ଜୀବ ଚିନ୍ତା କରିବା ଉଚିତ ନୁହେଁ, କାରଣ ଜୀବ ହାତରେ ଫଳଟା ଯେହେତୁ ନାହିଁ। ଏ ସମ୍ପର୍କରେ ଆମେ ଆଲୋଚନା କରି ସାରିଛନ୍ତି। ତେବେ କର୍ମ ଆଉ କର୍ମଫଳ, କର୍ମର ଫଳ ତ ନିଶ୍ଚିତ ରୂପରେ ରହିଛି। ତେବେ ସଜନ ବୃନ୍ଦ, ଗତ ପର୍ଯ୍ୟାୟରେ ମୁଁ କହିଥିଲି ଯେ ଗୃହସ୍ଥାଶ୍ରମ ଆଉ ସନ୍ନ୍ୟାସ ଧର୍ମ ଏ ଦୁଇଟି ପ୍ରକାର କଥା, ଭଗବାନଙ୍କର ଈଶ୍ୱରଙ୍କ ସୃଷ୍ଟିରେ ଏ ଦୁଇଟି ପ୍ରକାର ସନ୍ତାନ ଜାତ ହୋଇ ସୃଷ୍ଟିକି ପ୍ରକ୍ରିୟାକୁ ଆଗକୁ ଆଗକୁ ଗତିଶୀଳ କରାନ୍ତି। ତେବେ ଗୃହସ୍ଥା ଧର୍ମରେ ଥାଇ ଜଣେ ସନ୍ନ୍ୟାସୀ ଆଚରଣ କରୁଛି, ସନ୍ନ୍ୟାସ ଧର୍ମରେ ଥାଇ ଜଣେ ଗୃହସ୍ଥାର ଆଚରଣ କରୁଛି, ଫଳରେ ଦୁଇ ଜଣ ଯାକ ଶିଷ୍ୟ ଯେମିତି ଆଗକୁ ଆଗେଇ ସଫଳତା ହାସଲ କରିବା କଥା ସେମିତି ଦୁହେଁ କରିପାରୁ ନାହାନ୍ତି। ତେଣୁ ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ତେବେ ଆମେ ଯେଉଁ କର୍ମ କରୁଛନ୍ତି, ମନ, ବଚନ ଆଉ ଶରୀର ଦ୍ୱାରା ଇଚ୍ଛାପୂର୍ବକ ଯାହା କରାଯାଏ କର୍ମ ବୋଲି ମୁଁ କହିଥିଲି, ତେବେ ୟା ମାଧ୍ୟମରେ ଯେଉଁ ଶରୀର ମାଧ୍ୟମରେ ଆମେ ଯେଉଁ କର୍ମ କରନ୍ତି ସେଥିରେ ଶୁଭକର୍ମ ଥାଏ, ଅଶୁଭ କର୍ମ ମଧ୍ୟ ଥାଏ। ତେବେ ସଜନ ବୃନ୍ଦ, ଶରୀର ଦ୍ୱାରା କ'ଣ କେମିତି ଆମେ ଶୁଭକର୍ମ ଆଉ ଅଶୁଭ କର୍ମ କରନ୍ତି, କେମିତି ସତ୍ଫଳ ଆଉ କୁଫଳ ପ୍ରାପ୍ତ ହୁଅନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ଦରକାର। ଶରୀର ଦ୍ୱାରା ମଣିଷ ପାପ କରେ, ପୁଣି ପୁଣ୍ୟ ଅର୍ଜନ ମଧ୍ୟ କରିଥାଏ, ଶୁଭକର୍ମ କରିଥାଏ, ଅଶୁଭ କର୍ମ, ଏ ଦୁଇଟି ଯାକ କର୍ତ୍ତବ୍ୟ କରିଥାଏ, କର୍ମ କରିଥାଏ ଏ ଶରୀର ଦ୍ୱାରା। ନିଜ ହାତରେ ଅନ୍ୟକୁ ଦାନ କରିବା ଏହା ହେଉଛି ଶୁଭକର୍ମ। ସେହି ହାତରେ ଅନ୍ୟର କର୍ମାର୍ଜିତ ଧନକୁ ଛଡ଼େଇ ଆଣିବା ଏଇଟା ହେଲା ଅଶୁଭ କର୍ମ। ବାହୁବଳ ଅଛି, ଭଗବାନ ତୁମକୁ ବଳଶାଳୀ କରିଛନ୍ତି, ହାଟା କାଠା ଶରୀର ଅଛି। ତେବେ ବାହୁବଳ ତୁମେ ଯେତେବେଳେ ପାଇଛ, ଈଶ୍ୱର ଦେଇଛନ୍ତି, ଈଶ୍ୱର ସବୁବେଳେ ନିଜର ଦେହ ମନ ପ୍ରାଣକୁ କାୟ ମନ ବାକ୍ୟକୁ ସତ୍କାର୍ଯ୍ୟରେ ଲଗାଇବା ପାଇଁ ଈଶ୍ୱର ଉପଦେଶ ଦେଇଛନ୍ତି। ତେଣୁ ନିଜର ଯେତେବେଳେ ବାହୁବଳ ଅଛି ଆମେ ଅନ୍ୟକୁ ସୁରକ୍ଷା ଦେବା। ରାସ୍ତାରେ ଗଲାବେଳକୁ ଜଣେ ବୃଦ୍ଧ ଲୋକ ଖସି ପଡ଼ୁଛି, ଆମର ଯେତେବେଳେ ବାହୁବଳ ଅଛି ଆମେ ତାକୁ ଉଠାଇଦେବା, ତା ଘର ପର୍ଯ୍ୟନ୍ତ ପହଞ୍ଚାଇଦେବା କି ତାକୁ ଡାକ୍ତରଖାନା ପର୍ଯ୍ୟନ୍ତ ନେଇଯିବା, ଏଇଟା ବାହୁବଳ ଦ୍ୱାରା, ଶରୀର ଦ୍ୱାରା ହେଇଗଲା ଶୁଭକର୍ମ। କିନ୍ତୁ ବାହୁବଳ ଦ୍ୱାରା ଅନ୍ୟକୁ ଆଘାତ ଦେବା, ଅନ୍ୟକୁ ମାରିବା, ଅନ୍ୟକୁ ଡରେଇକିରି ରଖିବା, ନିଜକୁ ଦେଖେଇ ବାହୁବଳକୁ ଅନ୍ୟ ଭିତରେ ଭୟ ସଞ୍ଚାର କରେଇବା, ଭାଗବତ କହିଲେ ଯାହାକୁ ଦେଖି ପ୍ରାଣୀ ଡରେ ସେ ଜୀବ ଜୀବ ଥାଉ ମରେ। ତେବେ ଜୀବନ ଥାଉ ଥାଉ ସେ ରାକ୍ଷସକୁ ଦେଖିଲେ ଯେତେବେଳେ ମଣିଷମାନେ ଡରୁଛନ୍ତି, ସେ ରାକ୍ଷସର ଜୀବନ ଥାଉ ଥାଉ ସେ ମରିବା ସହିତ ସମାନ। ଭୂତକୁ ଦେଖିଲେ ମଣିଷ ଡରେ, ଇଏ ବଞ୍ଚିଥାଉ ଥାଉ ମଣିଷ ତାକୁ ଦେଖିଲେ ଡରୁଛନ୍ତି। ତେଣୁ ସେ ବ୍ୟକ୍ତିଟା ଯେତେ ବଳବାନ ହେଇଥିଲେ ମଧ୍ୟ ବାସ୍ତବରେ ସେ ବିପର୍ଯ୍ୟସ୍ତ ହେଇସାରିଛି ବୋଲି ବୁଝିବାକୁ ପଡ଼ିବ। ତେବେ ବାହୁବଳ ଦ୍ୱାରା ଅନ୍ୟର କ୍ଷତି ସାଧନ କରିବା ହେଉଛି ଶରୀର ଦ୍ୱାରା ଅଶୁଭ କର୍ମ। ତେବେ ଯାହା ହେଉ, ବଚନ, ବାଣୀ, ବାଣୀ ଦ୍ୱାରା ଆମେ ନିଜର ଠାଣିଟାକୁ ଅନ୍ୟକୁ ପ୍ରଦର୍ଶନ କରେଇଥାନ୍ତି। ଆମ ମୁହଁର ଭାବଟାକୁ, ଆମ ଅନ୍ତର ଭିତରେ ଯେଉଁ ଭାବ ଆସୁଛି ମୁହଁରେ ସେଟା ପରିପ୍ରକାଶ ହେଉଛି। ରାଗିଗଲେ ମୁହଁ ଲାଲ ହେଇଯାଉଛି, ଯଦି ଶରୀର ଭିତରେ ପ୍ରେମା ମାନେ ପ୍ରେମର ଭାବନା ଜାଗ୍ରତ ହେଇଛି ମୁହଁଟା ଗୋଲାପି ପଡ଼ିଯାଉଛି, ଆମେ ଯଦି ଦୁଃଖରେ ଅଛନ୍ତି ଗୋରାତ କତକ ମୁହଁଟା ବି କଳା ପଡ଼ିଯାଉଛି। ଏଭଳି ଭାବରେ ଶରୀର ଭିତରେ ଯେଉଁ ଭାବନା ସୃଷ୍ଟି ହୁଏ ମୁହଁରେ ତାର ପରିପ୍ରକାଶ ସ୍ୱଭାବଟା ଦେଖାଯାଏ, ରୂପଟା ସେଇଭଳି ତତ୍ବତ ହେଇଯାଏ। ତେବେ ସଜନ ବୃନ୍ଦ, ତେବେ ବାଣୀ ଦ୍ୱାରା ଠାଣିଟା ପ୍ରକାଶ ହୁଏ। ଆମେ ଦର୍ପଣ ଦ୍ୱାରା ଆମ ମୁହଁକୁ ଦେଖନ୍ତି, କିନ୍ତୁ ଆମ ମୁହଁକୁ ଅନ୍ୟମାନେ ବିନା ଦର୍ପଣରେ ଦେଖିପାରନ୍ତି। ତେଣୁ ସଜନ ବୃନ୍ଦ, ଏଇ ତୁଣ୍ଡ ଦ୍ୱାରା, ବଚନ ପାଟି ଦ୍ୱାରା, ପାଟି ଗୋଟିଏ କର୍ମେନ୍ଦ୍ରିୟ, ମୁହଁ ମୁଖ, ସେଥିରେ ଦୁଇଟି କାର୍ଯ୍ୟ ହୁଏ, ଗୋଟେ ହେଲା କହିବା ଆଉ ଗୋଟେ ହେଲା ଖାଇବା।
ତେବେ କହିବା ଦ୍ୱାରା କ'ଣ ହୁଏ, ଯଥାର୍ଥ କଥା କହିବା। କାରଣ ଟାଙ୍ଗିଆ କଟୁରୀରେ ସିନା ବେକହାଣି ହେଇଯାଏ, ମଣିଷର ଜୀବନ ଚାଲିଯାଏ, କିନ୍ତୁ କଥା ଦ୍ୱାରା ମଣିଷର ହୃଦୟକୁ ହାଣି ଦିଆଯାଏ। ତେଣୁ ଯଥାର୍ଥ କଥା କହିବା, ଅଳ୍ପ କହିବା, ଦିନଯାକ ବକର ବକର ହେବା ନାହିଁ। ମୋ ଗୁରୁଦେବ କହିଲେ, ତୋ କଛା ଦେମନ୍ତି ତୁଚ୍ଛା କଳଙ୍କ ଜଡ଼ିତ ନ ହୁଏ ରେ ଚରମ। ତେବେ ତୁଚ୍ଛା କଥା କ'ଣ ନା, ବିନା ମୂଲ୍ୟରେ ଯେଉଁ କଥା କହିବା ତାର କିଛି ମୂଲ୍ୟ ରହିଲା ନାହିଁ, କିନ୍ତୁ ବକର ବକର ହେଲେ। ତେବେ ତେଣୁ ଅଳ୍ପ କହିବା ପାଇଁ କୁହାଯାଇଛି, ଶୁଣିବୁ ବେଶୀ କହିବୁ କମ। ସେଥିପାଇଁ ମୌନବ୍ରତ ବି ଆଚରଣ କରାଯାଏ। କେହି କେହି ଯୋଗୀମୁନି ଋଷିମାନେ ସପ୍ତାହକୁ ଦିନେ ଦୁଇ ଦିନ ମୌନବ୍ରତ ମଧ୍ୟ ଆଚରଣ କରନ୍ତି। ତେଣୁ ସଜ୍ଜନ ବୃନ୍ଦ, ଯଥାର୍ଥ କଥା କହିବା, ଅଳ୍ପ କହିବା, ପୁଣି ମଧୁର କଥା କହିବା। ମୋ ଠାକୁର କହିଲେ, ତୋପ କମାଣ ବନ୍ଧୁକର ଧମକ ଦେଇ ହୃଦୟ ରାଜ୍ୟକୁ ଜୟ କରି ହୁଏ କିରେ ଧନ। ହୃଦୟ ରାଜ୍ୟକୁ ଜୟ କରିବା ପାଇଁ ଦରକାର ଶାନ୍ତି, ପ୍ରେମ, ସ୍ନେହ, ସହାନୁଭୂତି, ସମବେଦନା, ମିଠା କଥା। ତେଣୁ ତୁଣ୍ଡ ଦ୍ୱାରା ସବୁବେଳେ ମିଠା କଥା କହିବା ଦରକାର, ମଧୁର ବଚନ କହିବା ଦରକାର, ପୁଣି ନ୍ୟାୟ ନୀତିଯୁକ୍ତ କଥା ହେବା ଦରକାର, ଶାସ୍ତ୍ର ଅନୁମୋଦିତ କଥା ହେବା ଦରକାର। ବଚନ ଦ୍ୱାରା ଅନ୍ୟକୁ ଗାଳି ଦେଇ କଠୋର ଭାଷା ପ୍ରୟୋଗ କରିବା, ତେବେ କ'ଣ ହେଇଗଲା, ଅନ୍ୟର କୁଶ୍ଚା ରଟନା କରିବା, ଅନ୍ୟର ନିନ୍ଦା କରିବା ପଛଆଡ଼େ, ତେବେ କଥାଟା କଳଙ୍କ ଜଡ଼ିତ ହେଇଗଲା। ଗୁରୁ କହିଛନ୍ତି, ତୋ କଥା ଯେମିତି ତୁଚ୍ଛା ନ ହେଉ, କଳଙ୍କ ଜଡ଼ିତ ମଧ୍ୟ ନ ହେଉ। ତେଣୁ ସଜ୍ଜନ ବୃନ୍ଦ, ଏଗୁଡ଼ାକ ହେଉଛି ତୁଣ୍ଡ ଦ୍ୱାରା ଅଶୁଭ କର୍ମ। ଅନ୍ୟକୁ କଠୋର ଭାଷା ପ୍ରୟୋଗ କରିବା, ଅନ୍ୟର ନିନ୍ଦା କରିବା, କୁଶ୍ଚାରଟନା କରିବା, ବକର ବକର ହେବା, ଏହା ହେଉଛି ଜଣେ ଜଣେ ତ ଗୋଟେ କଥାକୁ ଖିଅ ଧରି ଦିନ ଯାକ ଝଗଡ଼ା କରୁଥିବେ, ସେଇଟା ସେ କାହିଁକି କହିଲା, ସେ କଥା କହିବାର ସମୟଟା ପାସ୍ ଆଉଟ୍ ହେଇଗଲା, କିନ୍ତୁ ସେ କଥାର ଖିଅକୁ ଧରି ସେ ଦିନ ଯାକ ବକର ବକର ହୁଏ, ନିଜର ସ୍ନାୟୁକୋଷ ଦୁର୍ବଳ ହୋଇପଡ଼େ, ନିଜ ଶରୀରରେ ବ୍ଲଡ୍ ପ୍ରେସର ବଢ଼ିଯାଏ। ତେଣୁ ଏଇଟା ତୁଣ୍ଡ ଦ୍ୱାରା ହେଲା ଅଶୁଭ କର୍ମ। ତେବେ ତୁଣ୍ଡ ଦ୍ୱାରା ଶୁଭ କର୍ମ ହେଲା କ'ଣ, ଅନ୍ୟକୁ ଭଲ କହିବା, ଯଥାର୍ଥ କହିବା, ପ୍ରେମର କଥା କହିବା, ମଧୁର ବଚନ କହିବା। ତେବେ ଇଏ ହେଇଗଲା ତୁଣ୍ଡ ଦ୍ୱାରା ଶୁଭ କର୍ମ, ଅଶୁଭ କର୍ମ। ମନ, ମୋ ଠାକୁର କହିଲେ, ମୋ ଗୁରୁଦେବ କହିଲେ, ମନଟି ସକଳ ଘଟଣା ଓ ଘଟଣାର ମୂଳ। ମନକୁ ମନ, ମଣିଷ ଭିତରେ କେତେ ଇଚ୍ଛା କେତେ ଆଶା ଜାଗ୍ରତ ହେଇଯାଏ, କିନ୍ତୁ ଜୀବନକାଳ ଭିତରେ ସବୁ ଆଶା ସମ୍ପୂର୍ଣ୍ଣ ହୁଏ ନାହିଁ। ତେବେ ଆଶାକୁ ପୂର୍ଣ୍ଣ କରିବା ପାଇଁ ମନ ଦ୍ୱାରା ଯେଉଁ ମଣିଷ ଯୋଜନା ବାନ୍ଧେ, ସେଥିରେ ଶୁଭକର୍ମ ହୁଏ, ସେଥିରେ ଅଶୁଭ କର୍ମ ମଧ୍ୟ ହୁଏ। ତେବେ ଜଗତ କଲ୍ୟାଣ ପାଇଁ ଦୀର୍ଘସ୍ଥାୟୀ ଯୋଜନା କରିବା, ସମାଜର ମଙ୍ଗଳ ପାଇଁ ଚିନ୍ତା କରିବା, ଏ ହେଉଛି ମନ ଦ୍ୱାରା ଶୁଭକର୍ମ। କିନ୍ତୁ ମନ ଦ୍ୱାରା ଅଶୁଭ କର୍ମ କ'ଣ ନା, ଯୋଜନା ବାନ୍ଧେ ଅନ୍ୟକୁ ଠକିବାର ଯୋଜନା କରିବା, ବ୍ୟକ୍ତିଗତ ସ୍ୱାର୍ଥ ଚିନ୍ତା କରିବା, ସମୂହ ସ୍ୱାର୍ଥକୁ ବଳି ପକାଇ ନିଜର କଥା କେବଳ ଚିନ୍ତା କରିବା, ଇଏ ମନ ଦ୍ୱାରା ହେଇଗଲା ଅଶୁଭ କର୍ମର ଯୋଜନା। ନିଜ ସ୍ୱାର୍ଥ ପାଇଁ ଅନେକ ଗୁଡ଼ିଏ ଲୋକକୁ ବିପଦରେ ପକାଇବା, ଅସୁବିଧାକୁ ଟାଣି ଆଣିବା, ଏହା ହେଲା ମନ ଦ୍ୱାରା ଅଶୁଭ କର୍ମ। ମନ ଭିତରେ ପ୍ରତିଶୋଧ ନେବା ପାଇଁ ଯୋଜନା ବାନ୍ଧିବା, ପ୍ରତିହିଂସା ପରାୟଣ ହୋଇଯିବା, ଇଏ ମନ ଦ୍ୱାରା ହେଇଗଲା ଅଶୁଭ କର୍ମ। ତେଣୁ କର୍ମ କରି ଫଳର ଆଶା ରଖ, ମାତ୍ର ଲାଳସା ରଖ ନାହିଁ। ଲାଳସା ରହିଲେ କ'ଣ ହେବ ନା, ପଙ୍କୁଆ ପଥରେ ପାଦ ଦେବାକୁ ବାଧ୍ୟ ହେବ, ମାନେ ଅସତ ପଥରେ ଯାଇ ଟଙ୍କା ରୋଜଗାର କରିବାକୁ ଇଚ୍ଛା ହେବ। ତେଣୁ ଲାଳସା ଆସକ୍ତି, ଇଏ ହେଉଛି ଦୁଃଖର କାରଣ, ବିପର୍ଯ୍ୟସ୍ତର କାରଣ। ଜୀବ ଅଧୀନରେ କର୍ମ ଅଛି, ଦୈବ ଅଧୀନରେ ଫଳ ଅଛି। ଭାଗବତ କହିଲେ, ଫଳର ଆଶା ଜହି ନାହିଁ, ବିଘ୍ନ ପଶିବ ବା କାହିଁ। ଆଶା, ଆଶା କହିଲେ ଆସକ୍ତି ଜନକ ଆଶା, କିନ୍ତୁ ପ୍ରଭୁଙ୍କ ପାଖକୁ ଗଲେ ଆଶା ନେଇ ସେ ନିରାଶା କରନ୍ତି। ନିରାଶା ଶବ୍ଦର ଅର୍ଥ କ'ଣ, ନିତ୍ୟ ରାହାସ ଶାନ୍ତି, ଯେଉଁଟା ନିତ୍ୟ ଶାନ୍ତି। କିନ୍ତୁ ଆଶା ରହୁ, ଆଶାଟା ଆସକ୍ତିଜନକ ଆଶା ନ ରହୁ, ତାର ଅନ୍ୟ ନାମ ହେଉଛି ଲାଳସା। ମୋ ବାଡ଼ିରେ ଲେମ୍ବୁ ଫଳି ନାହିଁ, ମୋର ଲେମ୍ବୁ ଗଛ ନାହିଁ, ଅନ୍ୟ ବାଡ଼ିରେ ଲେମ୍ବୁ ଫଳିଛି, ତେବେ ମୋ ଭିତରେ ଆଶା ରହୁ, ଆଶା ଯଦି ରହିଲା ଲେମ୍ବୁ ଟିକେ ଖାଇବା ପାଇଁ ବା ଲେମ୍ବୁର ସ୍ୱାଦ ଚାଖିବା ପାଇଁ, ମୁଁ ପଡ଼ିଶା ଲୋକକୁ ମାଗିବି। କିନ୍ତୁ ଯଦି ଲାଳସା ରହିଲା, ମୁଁ ଚୋରି କରିବି, ଚୋରି କଲେ ଧରା ପଡ଼ିଲେ ବିପର୍ଯ୍ୟସ୍ତ ହେବି। ଯଦି ଆଶା ରହିବ, ଆଶାଟା ପରିଶ୍ରମରେ ଯଦି ପରିଣତ ହେବ, ମୋ ବାଡ଼ିରେ ଲେମ୍ବୁ ଗଛଟେ ଲଗାଇଲେ ବର୍ଷେ ପରେ ହେଉ, ନିଶ୍ଚିତ ରୂପରେ ଫଳ ଫଳିବ। ତେବେ ଆଶା ଆଉ ଲାଳସା, ଲାଳସା ମଣିଷକୁ ଚୋରି କରାଏ, ଆଶା ମଣିଷକୁ ପରିଶ୍ରମ କରାଏ, ଉଦ୍ୟମୀ କରାଏ। ତେଣୁ ସଜ୍ଜନ ବୃନ୍ଦ, ଆଶା ରହୁ, ଲାଳସା ନ ରହୁ। ତେବେ ଏଇଭଳି ଭାବରେ କର୍ମ ଆଉ କର୍ମଫଳ, ଆମେ କର୍ମ କରିବା କିନ୍ତୁ ଫଳର ଆଶା ରହିଲେ ବି ଆମେ ଦିନ ମାପିବା ନାହିଁ, ଏଇ କ୍ଷଣି ମୋତେ ଫଳ ମିଳିବା ଦରକାର, ଏ ଚିନ୍ତା କରିବା ଉଚିତ ନୁହେଁ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କର୍ମ ଆଉ କର୍ମଫଳ ସମ୍ପର୍କରେ ଆଉ କିଛି କଥା, କେମିତି ସତ୍କର୍ମ କରିଲେ ମଧ୍ୟ ଦିନ ମାପିବା ନାହିଁ, ଫଳର ଆଶାଟା ସାଙ୍ଗେ ସାଙ୍ଗେ ରଖିବା ନାହିଁ, ଦୈବ ହାତରେ ଯେହେତୁ ଫଳ ଅଛି ଆମ ହାତରେ ନାହିଁ, ସେ ସମ୍ପର୍କରେ ଆମେ ଆହୁରି ସୁନ୍ଦର ଆଲୋଚନାର ବିଷୟବସ୍ତୁ ଏଠି ଉପସ୍ଥାପନା କରିବା। ତେବେ ଆଜି ସମୟ ଅନୁସାରେ କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି। ସମସ୍ତଙ୍କୁ ବିଦାୟକାଳୀନ, ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।